ନମସ୍କାର ବନ୍ଧୁଗଣ। ଆଜିର କବିତାର ଶୀର୍ଷକ ଶିବାଜୀଙ୍କର ରାଜୁତି। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ସହୃଦୟ ବ୍ୟକ୍ତିଙ୍କର ମନରେ ଆଶା ଅଛି, ଚିନ୍ତା ଅଛି ଯେ ଶିବାଜୀ କିପରି ରାଜୁତି କରନ୍ତୁ, ଶିବାଜୀ ଭଳିଆ ଗୋଟେ ଦକ୍ଷ ଶାସକ କିପରି ରାଜୁତି କରନ୍ତୁ ଭାରତବର୍ଷରେ। ପ୍ରତ୍ୟେକ ଭାରତବାସୀ ରାମରାଜ୍ୟର ଅନୁଭୂତିକୁ ପାଆନ୍ତୁ ବୋଲି ସମସ୍ତଙ୍କର ଇଚ୍ଛା। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ ଯେ କେହି ଚାହୁଁନାହାନ୍ତି ଯେ ସେହି ଶିବାଜୀ ନିଜ ଘରେ ଜନ୍ମ ନେଇ ସେହି କଷ୍ଟ ପାଆନ୍ତୁ ଓ ସେପରି ରାଜ୍ୟ ସ୍ଥାପନା ପାଇଁ ଉଦ୍ୟମ କରନ୍ତୁ। ସେହି ଉଦ୍ଦେଶ୍ୟରେ କବିତା ଶିବାଜୀଙ୍କର ରାଜୁତି। ରାମରାଜ୍ୟ ଆସୁ ପୁନଃ ବସୁ ହସୁ, ରାମରାଜ୍ୟ ଆସୁ ପୁନଃ ବସୁ ହସୁ, ସବୁ ଦୁଃଖ ଅପସରୁ। ପ୍ରତ୍ୟେକ ଜୀବର ଏହା ହିଁ କାମନା, ଶିବାଜୀ ରାଜୁତି କରୁ। କାମନା ପୂରତି ଏହି ହେବ କାହୁଁ, କାମନା ପୂରତି ଏହି ହେବ କାହୁଁ, ଯେପର୍ଯ୍ୟନ୍ତ ଏହା କହୁ। ଶିବାଜୀ ଜନମୁ ପଡ଼ୋଶୀର ଘରେ, ସେ ପୁତ୍ର ମୋର ନ ହେଉ, ସେ ପୁତ୍ର ମୋର ନ ହଉ। ଯଦି ସମସ୍ତେ ଚାହିଁବେ ଯେ ମୋର ପଡ଼ୋଶୀ ଘରେ ଶିବାଜୀ ଜନ୍ମ ହୁଅନ୍ତୁ, ମୋର ଘରେ ଜନ୍ମ ହୁଅନ୍ତୁ ନାହିଁ, ତାପରେ ସେହି ସ୍ୱପ୍ନ କେମିତି ସାକାର ହେଇପାରିବ? ତେବେ ଆସନ୍ତୁ, ପ୍ରତ୍ୟେକ ଘରୁ କେମିତି ଶିବାଜୀ ଜନ୍ମ ହେବେ, ପ୍ରତ୍ୟେକ ମା କିପରି ସେହି ଗର୍ବକୁ ଅନୁଭବ କରିବେ, ପ୍ରତ୍ୟେକ ପିତା କିପରି ସେହି ଗର୍ବ ଅନୁଭବ କରିବେ, ସେହି ଦିଗରେ ପରିକଳ୍ପନା କରିବା ଓ କବିତା ଆସରକୁ ବିରାମ ଦେବା। ନମସ୍କାର।